ଦେଖନ୍ତୁ, ଏ ବିଷୟ ବାରମ୍ବାର ବହୁତ ସମୟରେ ଉତ୍ଥାପନ କରାହେଇଛି, କିନ୍ତୁ ଦୁର୍ଭାଗ୍ୟଜନକ ବିଷୟ ଯେ ପ୍ରଶାସନିକ ସ୍ତରରେ ରେଭିନ୍ୟୁ ଯେଉଁ ରାଜସ୍ୱ ବିଭାଗ ଅଛି, ଯେଉଁ RI ମାନେ ଅଛନ୍ତି, ସେମାନେ ବି ରିପୋର୍ଟ କରିବା କଥା ଉପର ସ୍ତର ଅଧିକାରୀଙ୍କୁ, ତହସିଲଦାରକୁ, ସବ୍ କଲେକ୍ଟରକୁ, ଜିଲ୍ଲାପାଳଙ୍କୁ ବିଭିନ୍ନ ସମୟରେ ଅବଗତ କରାଇବା କଥା ଯେ ଏମିତି ଏମିତି ଜାଗାରେ ଏମିତି ଏମିତି ହିସାବରେ ଜମି ଜବରଦଖଲ ହେଉଛି ବୋଲିକରି, ସରକାରୀ ଯେଉଁଟା ଜମି ଅଛି ସେ ଜମିକୁ ସଂରକ୍ଷଣ କେମିତି କରିବେ ଏବଂ ସରକାରୀ ଜମିକୁ କିପରି ଭାବରେ କାର୍ଯ୍ୟରେ ଲଗାଇବେ ସେ ଦିଗରେ କୌଣସି ପ୍ରଶାସନିକ ଦାୟିତ୍ୱରେ ଥିବା ବିଭାଗ କିମ୍ବା ଅଧିକାରୀମାନେ ଦାୟିତ୍ୱ ନିର୍ବାହ କରୁନାହାନ୍ତି। ଲକ୍ଷ ଲକ୍ଷ ଲୋକ ସମ୍ବଲପୁରରେ, ଲକ୍ଷ ଲକ୍ଷ ଲୋକ ଅଧିଗ୍ରହଣ କରି ରହିଛନ୍ତି ଜମି, ସରକାରୀ ଜମି, ପାର୍ଟିକୁଲାରଲି ଆପଣଙ୍କର ଭୂତାପଡ଼ା ହଉ, ପେନ୍ସନପଡ଼ା ହଉ, ଆପଣଙ୍କର ସୋନାପାଲି ହଉ, ଧନକୁଡ଼ା ଅଞ୍ଚଳ ହଉ, ଆପଣଙ୍କର ଯେଉଁ ସିଟି ଷ୍ଟେସନ ଅଞ୍ଚଳ ହଉ, ବହୁତ ଅଞ୍ଚଳ ଅଛି ଯେମିତିକି ସେ ଜାଗାରେ ଏଇଟା ଏଇଟା ଭାଗ୍ୟ ଭାଗ୍ୟ ଭଲ ଯେ ଏଇ ବ୍ରିଜ୍ ନଥିଲା। ଯଦି ବ୍ରିଜ୍ ପୂର୍ବରୁ ଥାଆନ୍ତା ହୁଏତ ଚାରପୁର ଅଞ୍ଚଳରେ ବି ସେମାନେ ଜବରଦଖଲ କରିକରି, ସରକାରୀ ଜମି ବହୁତ ଅଛି ଏବଂ ସେମାନେ ବି ଜବରଦଖଲ କରି ରହିଥାନ୍ତେ। କିନ୍ତୁ ମୋର ବିଷୟ ହେଲା ଯେ, କହିବାର ବିଷୟ ହେଲା ଯେ ରାଜସ୍ୱ ବିଭାଗ ଯେଉଁ ହିସାବରେ ତତ୍ପର ହେବାର କଥା, ଜିଲ୍ଲା ପ୍ରଶାସନ ଯେଉଁ ହିସାବରେ ତତ୍ପରତା ପ୍ରକାଶ କରିବା କଥା ସେମାନେ କରୁନାହାନ୍ତି। ଦେଖନ୍ତୁ, ସାରା ସମ୍ବଲପୁର ସହରରେ ଏମାନେ ପୁରା ସବୁଆଡ଼େ ସ୍କେଟର୍ଡ଼ ହେଇକି ଅଛନ୍ତି, ଆଉ ଯେଉଁ ତାଙ୍କର ପର୍ବପର୍ବାଣି ଆସେ, ଇଦ୍ ଆଉ ଏସବୁ ଯେଉଁ ଆସେ, ଆପଣ ଦେଖିପାରୁଥିବେ ପାର୍ଟିକୁଲାରଲି ଆମର ଅଇଁଠାପାଲିରୁ ଧନକୋଡ଼ା ଭିତରେ ଶହ ଶହ ସଂଖ୍ୟାରେ ବସ୍ ସବୁ ଲାଗେ, ଆଉ ହଜାର ହଜାର ସଂଖ୍ୟାରେ ଲୋକମାନେ ସବୁ ବସିକି, କିଏ ବସ୍ ଉପରେ ଛେଳି ମେଣ୍ଢା ଭଳିଆ ବସିକି ସେମାନେ ଯାଆନ୍ତି ଗାଁକୁ। ଆଉ ତାଙ୍କର ମୁଖ୍ୟ ଜିନିଷ ହେଉଛି ଏମାନେ ଆସିକି ଏ ଏରିଆର ଲ୍ୟାଣ୍ଡ ସବୁ ଯେଉଁ ଅଛି ଜମି ଗୁଡ଼ାକ, ତାକୁ ସରକାରୀ ଜମି ଗୁଡ଼ାକୁ ମାଡ଼ି ବସିଛନ୍ତି ବହୁତ ଜାଗାରେ। ପାର୍ଟିକୁଲାରଲି ସମ୍ବଲପୁରର କେତେଟା ମୁଖ୍ୟ ବସ୍ତି ଏରିଆ ଅଛି, ସେ ଏରିଆମାନଙ୍କରେ ଏମାନେ ଲ୍ୟାଣ୍ଡ ସବୁ ମାଡ଼ି ବସିଛନ୍ତି, ଆଉ ସେଠାରେ ସବୁ ଅନୈତିକ କାର୍ଯ୍ୟଗୁଡ଼ା ସବୁ ଚାଲିଛି, ଯେପରି ଆପଣ ଗୋ ହତ୍ୟା ହେଲା କି ନିଶାଦ୍ରବ୍ୟର ଚାଲାଣ, ଏସବୁ କାର୍ଯ୍ୟଗୁଡ଼ାକ ସେମାନେ ଲିପ୍ତ ରହୁଛନ୍ତି, ଆଉ ଇଭିନ୍ ମଣିଷ ଚାଲାଣରେ ବି ସେମାନେ ଲିପ୍ତ ରହୁଛନ୍ତି। ଆଉ ଯାହା ଶୁଣିବାକୁ ମିଳୁଛି ବାଂଲାଦେଶୀ ସବୁ ଆସୁଛନ୍ତି ବୋଲିକରି, ସରକାର ପାଖରେ ଏହାର ଗୋଟେ ନିର୍ଦ୍ଦିଷ୍ଟ ଡାଟା ରହିବା କଥା ପ୍ରଶାସନ ପାଖରେ, କେତେ ଲୋକ ଆସୁଛନ୍ତି, କିଏ ଆସୁଛନ୍ତି, କେଉଁଠୁ ଆସୁଛନ୍ତି, ତାଙ୍କର ଡିଟେଲ୍ସ ଡାଟା ରହିବା କଥା। ମୋତେ କାହିଁ ଲାଗୁନାହିଁ ସରକାର ପାଖରେ ଏସବୁ ଡାଟା ଥିବ ଭଳିଆ, ଆଉ ଏମାନେ ଯଦି ଏବେଠୁ ତାଙ୍କୁ ଯଦି ଆମେ କଣ୍ଟ୍ରୋଲ ନ କରିବା, ଆଗାମୀ ଦିନରେ ଏଇଟା ଗୋଟେ ବୋମା ଭଳିଆ ବିସ୍ଫୋରଣ କରିବ, ଆଉ ଯାହାକି ଆମର ଏଇ ଯେଉଁ ସମ୍ବଲପୁର ସହରର ପରିସ୍ଥିତିକୁ ଆହୁରି ଖରାପ କରିଦେବ ଭଳିଆ ମୁଁ ଯାହା ଚିନ୍ତା କରୁଛି।